ନମସ୍କାର ଦର୍ଶକ ବନ୍ଧୁ, ସ୍ୱାହା ସ୍ପେଶାଲକୁ ଆପଣମାନଙ୍କ ସ୍ୱାଗତ। ଆଜି ଆପଣଙ୍କ ଲାଗି ନେଇ ଆସିଛି ଗୋଟେ ମସ୍ତ କାହାଣୀ, ଯାହା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡିଓଟି ଦେଖିସାରି ନିଶ୍ଚୟ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ ସ୍ୱାହା ସ୍ପେଶାଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ଆସନ୍ତୁ ଶୁଣିବା ଆଜିର କାହାଣୀ, ହଁ କି ନା ବାବା। ପରମେଶ୍ୱର ବାବୁ ଜଣେ ସରକାରୀ ଠିକା କର୍ମଚାରୀ। ଏବେ ଏବେ କେଇ ମାସ ହବ ବାହା ହେଇଛନ୍ତି, କିନ୍ତୁ ପତ୍ନୀଙ୍କ ସହ ପ୍ରତିଦିନ ଝଗଡ଼ା। ତାଙ୍କ ମୁହଁ ଦେଖିଦେଲେ ଆପଣମାନେ ବୁଝିଯିବେ ସ୍ୱାମୀ ସ୍ତ୍ରୀ କଣ ବାଡ଼ିଆ ପିଟା ଲାଗିଛନ୍ତି। ସେଦିନ ସକାଳୁ ସକାଳୁ ବସ୍ ଡକେଇ ପଠେଇଲେ ପରମେଶ୍ୱର ବାବୁଙ୍କୁ। ଆଉ ପରମେଶ୍ୱର ବାବୁ ଆସିଲେ। ପରମେଶ୍ୱର ବାବୁଙ୍କ ମୁହଁ ଦେଖି ବସ୍ଙ୍କ ମୁଡ୍ ତ ଏକଦମ ଖଟା ହେଇଗଲା। ପରମେଶ୍ୱର ବାବୁଙ୍କୁ କହିଲେ, "ଆଜ୍ଞା, ଆପଣ ଏମିତି କାହିଁକି ମୁହଁଟାକୁ ହାଣ୍ଡି ଭଳିଆ କରିଛନ୍ତି କହିଲେ? ଆପଣଙ୍କୁ ଦେଖୁ ଦେଖୁ ମୋ ମୁଡ୍ ଟା ପୁରା ଅଫ୍ ହେଇଗଲା।" ପରମେଶ୍ୱର ବାବୁ କହିଲେ, "ନାହିଁ ଆଜ୍ଞା।" "କଣ ନାହିଁ ଆଜ୍ଞା କହୁଛନ୍ତି ଆପଣ? ଆଗେ ଆପଣଙ୍କ ସମସ୍ୟା କୁହନ୍ତୁ, ତାପରେ ସମସ୍ୟାର ସମାଧାନ ହେଲା ପରେ ଆଜି ଯେକୌଣସି କାମ, ଅଲଗା କାମ କରିବା।" ପରମେଶ୍ୱର ବାବୁ କହିଲେ, "ସାର୍, ଆପଣ କଣ ମୋ ସମସ୍ୟାର ସମାଧାନ କରିପାରିବେ? ଯଦି ଆପଣ ମୋ ସମସ୍ୟାର ସମାଧାନ କରିପାରିବେ, ତାହେଲେ ମୁଁ ଆପଣଙ୍କୁ ମୋ ସମସ୍ୟା କହିବି, ନହେଲେ ଥାଉ, ମୋ ସମସ୍ୟା ମୋ ପାଖରେ ଥାଉ।" ବସ୍ କହିଲେ, "ଆପଣ ତ ଆଗ ସମସ୍ୟା କୁହନ୍ତୁ। ମୁଁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି, ଆଉ ଯଦି ସମସ୍ୟାର ସମାଧାନ ନ କରିପାରେ, ତାହେଲେ ଯିଏ ସମାଧାନ କରିପାରିବ ତାହାର ବାଟ ଆପଣଙ୍କୁ ପଠେଇଦେବି, ବତେଇଦେବି।" ପରମେଶ୍ୱର ବାବୁ ଟିକେ ଆଶ୍ୱାସନା ପାଇ କହିବାକୁ ଆରମ୍ଭ କଲେ। କହିଲେ, "ସାର୍, କଣ କହିବି, ସ୍ତ୍ରୀ ସହ ପ୍ରତିଦିନ ଝଗଡା ହଉଛି।" ବସ୍ କହିଲେ, "ଥାଉ ଥାଉ ଥାଉ ଆଜ୍ଞା, ଏ ପତି ପତ୍ନୀଙ୍କ ଝଗଡା ଭିତରେ ମୋର ପଶିବାର ନାହିଁ। ଆପଣଙ୍କୁ ମୁଁ ଜଣେ ବାବାଙ୍କ ଠିକଣା ଦଉଛି, ହଁ କି ନା ବାବା। ସେ ବାବାଙ୍କ ପାଖକୁ ଗଲେ ଆପଣ ତାଙ୍କୁ ତାଙ୍କ ସମସ୍ୟା କହିବେ, ଆପଣଙ୍କ ସମସ୍ୟା କହିବେ। ବାବା ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ବହୁତ ଗୁଡିଏ ପ୍ରଶ୍ନ ପଚାରିବେ, ଆଉ ଆପଣ ସବୁ ପ୍ରଶ୍ନର ଉତ୍ତର ହଁ କି ନାରେ କହିବେ, ଆଉ ଆପଣଙ୍କ ଉତ୍ତର ଅନୁସାରେ ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଇଯିବେ।" ପରମେଶ୍ୱର ବାବୁ ଖୁସି ହେଇଗଲେ ଆଉ ସାର୍ଙ୍କ କହିବା ଅନୁସାରେ ହଁ କି ନା ବାବାଙ୍କ ପାଖରେ ପହଞ୍ଚିଗଲେ। ହଁ କି ନା ବାବାଙ୍କୁ ସେ ତାଙ୍କର ସମସ୍ୟା ପୁରା ଡିଟେଲରେ କହିଲେ। ବାବା ଶୁଣିଲା ପରେ ପରମେଶ୍ୱର ବାବୁଙ୍କୁ ବହୁତ ଗୁଡାଏ ପ୍ରଶ୍ନ ପଚାରିଲେ। ଆମେ ତା ଦେହରୁ କେତୋଟି ପ୍ରଶ୍ନ ଶୁଣିବା। ଧ୍ୟାନ ଦେଇ ଶୁଣିବେ ଦର୍ଶକ ବନ୍ଧୁ। ପରମେଶ୍ୱର ବାବୁଙ୍କୁ ବାବାଙ୍କର ପ୍ରଥମ ପ୍ରଶ୍ନ, "ଆପଣ କଣ ପତ୍ନୀକୁ ପାଠ ପଢେଇଛନ୍ତି କି?" ପରମେଶ୍ୱର ବାବୁ କହିଲେ, "ନା।" ଦ୍ୱିତୀୟ ପ୍ରଶ୍ନ, "ପତ୍ନୀଙ୍କର ଚାକିରି ପଛରେ ଆପଣଙ୍କର କିଛି ଅବଦାନ ଅଛି କି?" ପରମେଶ୍ୱର ବାବୁ କହିଲେ, "ନା।" ତୃତୀୟ ପ୍ରଶ୍ନ, "ପତ୍ନୀଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଚାକିରି ପଛରେ ଯେଉଁମାନଙ୍କର ଅବଦାନ ଅଛି, ସେମାନେ କେବେ ଦାବି କରନ୍ତି କି?" ପରମେଶ୍ୱର ବାବୁ କହିଲେ, "ନା।" ପରବର୍ତ୍ତୀ ପ୍ରଶ୍ନ, "ଅସୁବିଧା ବେଳେ ପତ୍ନୀ କେବେ ଆର୍ଥିକ ସହାୟତା ଦେବାକୁ ଆପଣଙ୍କୁ ମନା କରିଛନ୍ତି କି?" ପରମେଶ୍ୱର ବାବୁ କହିଲେ, "ନା।" "ଆପଣ ନିଜ ଦରମାର ହିସାବ ଅନ୍ୟମାନଙ୍କୁ ଦେବାକୁ ଚାହାନ୍ତି କି?" ପରମେଶ୍ୱର ବାବୁ କହିଲେ, "ନା।" "ଆପଣଙ୍କର ଦରମାର 100% ଭାଗ ଆପଣ ଅନ୍ୟ କାହା ହାତରେ ଟେକି ଦେବାକୁ ଚାହିଁବେ କି?" ପରମେଶ୍ୱର ବାବୁ ଏ ପ୍ରଶ୍ନର ବି ଉତ୍ତର କହିଲେ, "ନା।" ବାବାଙ୍କର ପରମେଶ୍ୱର ବାବୁଙ୍କୁ ଥିଲା ଶେଷ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, "ଆପଣ ଯଦି ପତ୍ନୀଙ୍କୁ ଦରମା ଟଙ୍କା ହିସାବ ବା ଦରମା ଟଙ୍କା ନ ମାଗିବେ, ଆପଣଙ୍କ ଭିତରେ ଝଗଡା ହବ କି?" ପରମେଶ୍ୱର ବାବୁଙ୍କ ପାଟିରୁ ହଠାତ୍ ବାହାରି ଆସିଲା, "ନା।" ଆଉ ବାବାଙ୍କ ପାଦ ତଳେ ପଡିଗଲେ। କହିଲେ, "ବାବା, ମୋର ଭୁଲ ହେଇଛି। ମୁଁ ମୋ ଝଗଡାର କାରଣ ଜାଣିପାରିଛି। ଆଜିଠାରୁ ମୁଁ ଆଉ ପତ୍ନୀକି କେବେ ନା ଦରମା ଟଙ୍କା ମାଗିବି, ନା ତାର ହିସାବ ମାଗିବି।" ସତକୁ ସତ ପରମେଶ୍ୱର ବାବୁ ସେଇଦିନ ଠାରୁ ଆଉ ପତ୍ନୀକୁ ଦରମା ଟଙ୍କା ମାଗିଲେନି କି ତାର ହିସାବ ବି ମାଗିଲେନି। ଫଳରେ ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ଚାଲିଲା ଏବଂ ସେମାନଙ୍କ ଭିତରେ ଆଉ କେବେ ବି କଳି ଝଗଡା ହେଲା ନାହିଁ। କିଛି ଦିନ ପରେ ପରମେଶ୍ୱର ବାବୁ ଖଣ୍ଡିଏ ଜମି କିଣିବେ ବୋଲି କିଛି ପଇସା ଆକଟ ହେଲା। ତାଙ୍କର ମନର କଥା ବୁଝିପାରି ପତ୍ନୀ ତାଙ୍କୁ ଗୋଟେ ବ୍ଲାଙ୍କ ଚେକ୍ ସାଇନ୍ କରି ଧରେଇଦେଲେ। ଆଉ ପରମେଶ୍ୱର ବାବୁ ଜାଗା ଖଣ୍ଡିକ କିଣିଦେଲେ। ବହୁତ ଖୁସିର ସହ ସେ ତା ପରଦିନ ଅଫିସ ଯାଇଥାନ୍ତି, ବସ୍ଙ୍କର ଦେଖା ହେଇଗଲା। ବସ୍ ତାଙ୍କ ମୁଖର ଉଜ୍ଜଳତା ଦେଖି ବୁଝିଗଲେ ଯେ ପରମେଶ୍ୱର ବାବୁଙ୍କ ସମସ୍ୟାର ସମାଧାନ ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଥିବ ଯେ ପରମେଶ୍ୱର ବାବୁ କିଏ, ଏ ହଁ କି ନା ବାବା କିଏ, ଆଉ ବସ୍ କିଏ? ବସ୍ ହେଉଛନ୍ତି ଆମର ବୁଦ୍ଧି, ହଁ କି ନା ବାବା ହେଉଛନ୍ତି ଆମର ବିବେକ, ଆଉ ପରମେଶ୍ୱର ବାବୁ ହେଉଛନ୍ତି ଆମେମାନେ ସମସ୍ତେ। ଆମ ମାନଙ୍କ ପାଖରେ ସମସ୍ତଙ୍କର ସମସ୍ୟା ଅଛି। ଆମେ କେବେ ବୁଦ୍ଧିକୁ ଖଟେଇ ଆମ ବିବେକକୁ ପ୍ରଶ୍ନ ପଚାରି ନାହାନ୍ତି। ଥରେ ବୁଦ୍ଧି ବଳରେ ବିବେକକୁ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ସମସ୍ୟାର ନିଶ୍ଚିତ ସମାଧାନ ହେବ। ଆଉ ଆଜିର ଭିଡିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମତାମତ ଦେବେ। ଆଉ କେତେ ଥର କହିବି ଆପଣମାନଙ୍କୁ, ସେ କମେଣ୍ଟ, ଲାଇକ୍, ସେୟାର, ଯାହା ଯାହା ଜାଣିଛନ୍ତି ସବୁ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।